ଓଡ଼ିଆର ସ୍ୱରବର୍ଣ୍ଣ କେତୋଟି? ଓଡ଼ିଆର ସ୍ୱରବର୍ଣ୍ଣ 12ଟି। ବର୍ଷ କେତେ ମାସ? 12। 12 ମାସ। କ'ଣ କ'ଣ ସେ ମାସ ଗୁଡ଼ିକ? ତୁମ ଜାତିର ପିତା କିଏ? ଆସିନି। ରାଜ୍ୟର ନାଁ କ'ଣ? ଆସିନି। ଆସିନି। ଶିକ୍ଷକ ନାହାନ୍ତି, ସେଥିପାଇଁ ଆମେ ଏଠିକି ଆସିଛୁ ଶିକ୍ଷକ ନେବାକୁ। 12 ମାସର ନାଁ, ସ୍ୱରବର୍ଣ୍ଣ କେତୋଟି, ରାଜ୍ୟର ନାଁ, ପିଲା ଏସବୁ କହିପାରୁନାହାନ୍ତି। ତ ଏଇ ଅବସ୍ଥା ପାଇଁ କିଏ ଦାୟୀ? ପିଲା, ଶିକ୍ଷକ ନା ଗଭର୍ଣ୍ଣମେଣ୍ଟ? ନା ତ ମୁଁ ଏ ଭିଡ଼ିଓ ଭ୍ୟୁଜ୍ ପାଇଁ କରୁଛି, ନା ତ ଏ ଭିଡ଼ିଓ ମୋ ଚ୍ୟାନେଲ୍ କାଟାଗୋରୀରେ ଆସୁଛି। ବଟ୍ ଆଜ୍ ଏ ଷ୍ଟୁଡେଣ୍ଟ ମୁଁ ଏକ୍ସପିରିଏନ୍ସ କରିଥିବା ସମସ୍ତ ମିଷ୍ଟେକ୍ସ ଆଜି ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓ ପ୍ଲିଜ୍ ସ୍କିପ୍ କରନ୍ତୁନି, because ଏଇଟା ଆମ ଓଡ଼ିଶାର ଫ୍ୟୁଚରର କଥା। ଏବେ ମୁଁ ତୁମକୁ ତୁମ ପିଲାବେଳ ଟାଇମ୍କୁ ନେଇଯିବି। ମନେ ପକା, ପିଲାବେଳେ ତୁମେ ସାର୍ ଆଉ ମ୍ୟାଡ଼ାମକୁ କ'ଣ କହି ଡାକୁଥିଲ? ଅବଭିୟସଲି ଗୁରୁଜୀ ଆଉ ଗୁରୁମା, ବଟ୍ ଆଜି ସାର୍ ଆଉ ମ୍ୟାଡ଼ାମ। ପିଲାବେଳେ ବୁକ୍ କେଉଁ ଲାଙ୍ଗୁଏଜରେ ପଢ଼ୁଥିଲ? ଅବଭିୟସଲି ଓଡ଼ିଆ, ବଟ୍ କଲେଜରେ ଇଂଲିଶରେ ପଢ଼ିବାକୁ ପଡ଼ୁଛି। ଯଦି ବି ଆର୍ଟ୍ସ ପିଲା ଓଡ଼ିଆରେ ପଢ଼ୁଛନ୍ତି, ଷ୍ଟିଲ୍ ସେମାନେ ଯେତେବେଳେ ଇଣ୍ଟରଭ୍ୟୁ କିମ୍ବା ଏକ୍ଜାମକୁ ଫେସ୍ କରନ୍ତି, ତାହା ସବୁ ଇଂଲିଶରେ ହିଁ ଲେଖା ଥାଏ। ଆମ ଏଜୁକେସନାଲ୍ ସିଷ୍ଟମର ଷ୍ଟେଜେସ୍ ମୁଁ ତୁମକୁ କହୁଛି, ଶୁଣ। ଫାଷ୍ଟ ତୁମେ ଯେତେବେଳେ ସ୍କୁଲ ଯିବ, ସାର୍ ମ୍ୟାମ୍ ମାନେ ସବୁ ଖୁସି ହେଇକି ମଜା କରିକି ପାଠ ପଢ଼େଇବେ। ଧୀରେ ଧୀରେ ତୁମେ ବଡ଼ ହେବ, ଦେନ୍ ତୁମ ଘରେ ତୁମକୁ କୋଚିଂ ଛାଡ଼ିଦେବେ, କାରଣ ସ୍କୁଲର ପାଠପଢ଼ାରେ କେହି ବି ସନ୍ତୁଷ୍ଟ ନଥାନ୍ତି। ସେମାନେ ନା ତ ତୁମ କୋର୍ସ ସାରିପାରିବେ, ନା ତ ତୁମକୁ ଭଲସେ ବୁଝାଇ ପାଠ ପଢ଼ାଇ ପାରିବେ। ଏମିତି ଏମିତି ହେଇକି ତୁମ ଟେନ୍ଥ ଶେଷ ହେଇଯିବ। ଦେନ୍ ଆସିବ କଲେଜ ଲାଇଫ୍। ଏବେ ତୁମକୁ ଅଲଗା କରାଯିବ, ଆର୍ଟ୍ସ, ସାଇନ୍ସ ଆଉ କମର୍ସ, ଏମିତି ତିନିଟା କାଟଗୋରୀରେ ପିଲାଙ୍କୁ ବଣ୍ଟାଯିବ। ସମାଜରେ ଲୋକମାନେ ସାଇନ୍ସ ପିଲାଙ୍କୁ ଟିକେ ଟପ୍ରେ ଦେଖିବେ, ଆର୍ଟ୍ସ ପିଲାଙ୍କୁ ଟିକେ ତଳତଳିଆ ଦେଖିବେ। ଟୁଏଲ୍ଥରେ ସାର୍ମାନେ ଆସିବେ, ମନ ଇଚ୍ଛା ପଢ଼େଇବେ ଆଉ ପଳେଇବେ। ଯଦି ତୁମେ କୋଚିଂ ଯାଉଥିବ, ଦେନ୍ କିଛି ଜାଣିବ, ନଚେତ୍ ସେମିତି ବୋକା ପରି ଚାହିଁକି ରହିଥିବ। ଟୁଏଲ୍ଥ ଏକ୍ଜାମ୍ ସରିବା ପରେ ଷ୍ଟାର୍ଟ ହୁଏ ଆମ କ୍ୟାରିୟର ଗଢ଼ିବା ଟାଇମ୍। କିଏ ବିଟେକ୍ କରିବ, କିଏ ବିଏସ୍ସି କରିବ ତ କିଏ ବିଏ କରିବ। ଏମିତି ପୁଣି ପିଲାମାନେ ଡିଭାଇଡ଼ ହେବେ କେବଳ ଗୋଟେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ପାଇଁ। ସେମିଷ୍ଟର ପାଇଁ 6 ମନ୍ଥ ଦେବା କଥା, ବଟ୍ 4 ମନ୍ଥରେ ହିଁ ଗୋଟେ ଗୋଟେ ସେମିଷ୍ଟର ସରିବ। ସେଥିରେ ପୁଣି ପ୍ରାକ୍ଟିକାଲ, ରେକର୍ଡ଼, ସେସବୁ ବହୁତ ପାଲା। ଏମିତି ହେଇ ହେଇ ତୁମକୁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ବି ମିଳିଯିବ। ଦେନ୍ ତୁମେ ଯିବ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ। ସେଠି ଗଲା ପରେ କେହି ତୁମ ନଲେଜ୍ ଦେଖିବେନି, ଡାଇରେକ୍ଟ ସେମାନେ ତୁମଠୁ କାମର ଆଶା ରଖିବେ। ଯେହେତୁ ତୁମେ ସାରା ଜୀବନ ଖାଲି ଥିଓରି ଉପରେ ଫୋକସ୍ କରିଛ, ଏବେ ତୁମେ ଆପ୍ଲିକେସନ୍ ଆଡ଼କୁ ଯିବ। ବଟ୍ ଆପ୍ଲିକେସନ୍ ଶିଖିଲା ବେଳକୁ ଆଉ ହେବ ନାହିଁ, because ସେତେବେଳେ ରିଅଲାଇଜ୍ ହେବ ଯେ ଆକ୍ଚୁଆଲି ଏଇ କାମରେ ମୋର ଇଣ୍ଟରେଷ୍ଟ ହିଁ ନଥିଲା, ଅନ୍ୟ କାହାର କଥା ଅନୁସାରେ ମୁଁ ଏତେ ପାଠ ପଢ଼ିଲି। ଦେନ୍ ତୁମେ ଗୋଟେ ବେରୋଜଗାର ହେଇ ରହିଯିବ। ଦେନ୍ 20,000ର ଜବ୍ ଦେଖିକି ବାଧ୍ୟ ହେଇକି କିଛି କାମ କରିବ ଆଉ ନିଜକୁ ଦୋଷ ଦେଇ କହିବ ଯେ ମୋ ଭାଗ୍ୟରେ ବୋଧେ ଭଲ ଜବ୍ ନଥିଲା। I no, ଯେତେ ଜଣ ବି ଏଇ ଷ୍ଟୋରି ଶୁଣିଲ, କିଛି ନା କିଛି ତ କମନ୍ ଥିବ ତୁମ ଲାଇଫରେ, because ଏସବୁ ଓଡ଼ିଶାର ପ୍ରତି ସ୍କୁଲରେ ଚାଲିଛି। ତାହେଲେ ଏମିତିଆ ଶିକ୍ଷା ବ୍ୟବସ୍ଥାରେ ଭୁଲ କାହାର? ପିଲାର? ପିଲାର କ'ଣ ଭୁଲ? ତାକୁ ତ ଯାହା ଶିଖାଇବେ ସେ ଶିଖିବ। ତାମାନେ କ'ଣ ସବୁ ଭୁଲ ଟିଚରର? ଏବେ ଆମେ ଜାଣିବା ଟିଚର କେଉଁମାନେ ହେଉଛନ୍ତି। ଦେଖ, ସପୋଜ ଓଡ଼ିଶାରେ 100ଟି ଟିଚର ପୋଷ୍ଟ ବାହାରିଲା, ସେଥିରୁ ପୁଣି 40ଟା ସିଟ୍ ରହିବ ଏସ୍ ସି ଏସ୍ ଟି ପିଲାଙ୍କ ପାଇଁ। ଏସ୍ ସି ଏସ୍ ଟିରେ ବି ପାଠପଢ଼ା ପିଲା ଅଛନ୍ତି, ବଟ୍ ବହୁତ କମ୍। ଆଉ 60ଟି ପୋଷ୍ଟରୁ 50ଟା ପୋଷ୍ଟ ଲୋକ ନିଜ ପଇସା ବଳରେ କିଣିଦେବେ। ତାହେଲେ ଆକ୍ଚୁଆଲିରେ ଭଲ ଟିଚର ବାହାରିଲେ କେତେଟା? ନା ଓନ୍ଲି 10ଟା। ସେଥିପାଇଁ ତମେ ଦେଖୁଥିବା ପ୍ରତି ସ୍କୁଲରେ ଗୋଟେ ଦୁଇଟି ଟିଚର ଛାଡ଼ିଦେଲେ ବାକି ସବୁ କାମଚୋର ହିଁ ହେଇଥିବେ। ଯେତେବେଳେ ଶିକ୍ଷକ ହିଁ ଠିକ୍ ନାହାନ୍ତି, ତାହେଲେ ଉତ୍ତମ ଛାତ୍ର କେଉଁଠୁ ଆସିବେ? ରାଜ୍ୟରେ ଏତେ କରପ୍ସନ୍ ଚାଲିଛି, ଗଭର୍ଣ୍ଣମେଣ୍ଟ କ'ଣ ଦେଖିପାରୁନି? ଦେଖ, ଆମ ଓଡ଼ିଶାରେ ଆଗରୁ କରପ୍ସନ୍ ଥିଲା, ଏବେ ବି ଅଛି ଆଉ ଆଗକୁ ବି ରହିବ। ତମ କାମ ହେଲା ନିଜ ଇଣ୍ଟରେଷ୍ଟକୁ ଯେତେ ଜଲ୍ଦି ପାରୁଛ ଖୋଜ ଆଉ ନିଜ 100% ଦିଅ, କାରଣ ଆମର ଏତେ ପାୱାର ନାହିଁ ଯେ ଆମେ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ ଯାଇପାରିବା, ବଟ୍ ନିଜର ରଙ୍ଗ ମାଇଣ୍ଡ ସେଟ୍ ସହ ଲଢ଼ିବାକୁ ଆମ ପାଖେ ପାୱାର ଅଛି। ସୋ ନିଜ ମାଇଣ୍ଡ ସେଟ୍ ଚେଞ୍ଜ କର। ମୁଁ ତୁମକୁ ମନା କରୁନି କି ପାଠ ପଢ଼ନି ବୋଲି। ତମେ ପାଠ ପଢ଼ ଯଦି ତୁମକୁ ପଢ଼ିବାକୁ ଭଲ ଲାଗୁଛି। ଯଦି ନାହିଁ, ଦେନ୍ ନିଜ ଇଚ୍ଛାରେ ଯାହା ବି ପାରୁଛ କର, ବଟ୍ ସବୁବେଳେ ଆଶା ଟପ୍ରେ ରଖ। ତମେ ଯେଉଁ ଫିଲ୍ଡରେ ବି ଯିବ, ଫାଷ୍ଟ ସେ ଫିଲ୍ଡର ଟପର୍ସମାନଙ୍କୁ ଦେଖ ଆଉ ତାଙ୍କ ଲାଇଫରୁ କିଛି ଶିଖି ନିଜ ରାସ୍ତାରେ ଆଗେଇ ଚାଲ। Best of luck.